ରଣପୁର ତହସିଲ ଆମର ଅଧୀନସ୍ଥ ଚାନ୍ଦପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ବିଭିନ୍ନ ମାଙ୍କଡ଼ ପଥର ଖଦାନ ଗୁଡ଼ିକରେ ଆମର ବେଆଇନ ଖଣିଜ ପଥର ଉତ୍ତୋଳନ ଜାରି ରହିଛି। ସେସବୁ ବେଆଇନ ଉତ୍ତୋଳନକୁ ବନ୍ଦ କରିବା ପାଇଁ ଆମ ତହସିଲରେ ତିନୋଟି ଟିମ୍ ଗଠନ କରାଯାଇଛି। ସେ ଟିମ୍ ଅଧୀନରେ ବିଭିନ୍ନ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ସହାୟକ ଏବଂ ମୁଁ ନିଜେ ମଧ୍ୟ ମୋ ତତ୍ତ୍ୱାବଧାନରେ ସେହି ଟିମ୍ ଗୁଡ଼ିକର କାର୍ଯ୍ୟକ୍ଷମ ରହିଛି। ତ ଗତକାଲି ରାତିରେ ଆମର ଗୋଟିଏ ଟିମ୍ ଯେଉଁଥିରେ କି ଥିଲେ ଆମର ରାକେଶ ରଞ୍ଜନ ସେଠୀ ଏଆର୍ଆଇ, ରମାକାନ୍ତ ବେହେରା ଆର୍ଆଇ, ସୁକାନ୍ତ ମାଝୀ ଆର୍ଆଇ ଏବଂ ସରୋଜ ଦାସ ଆର୍ଆଇ, ଏହି ଚାରି ଜଣ ଆମର ଗୋଟେ ହାୟାର୍ଡ ଭେହିକଲରେ ବୋକାଖାଇ ନିକଟସ୍ଥ ଗୁମୁରା ମୌଜାରେ ଯେଉଁ ମାଙ୍କଡ଼ା ପଥର ଖନନ ଚାଲିଛି ସେହି ଖଣି ଉପରେ ଚଢ଼ାଉ କଲେ। ଚଢ଼ାଉ କରିବା ପରେ ସେ ତିନୋଟି କଟର ମେସିନ୍ ଜବତ କରିଥିଲେ। ତ ସେ ମେସିନ୍ ଜବତ କରିବା ପରେ ପରେ ହିଁ 20ରୁ 25 ଜଣ ଲୋକ ବାଡ଼ି ଏବଂ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଆସିକି ସେମାନଙ୍କୁ ଆକ୍ରମଣ କଲେ ଏବଂ ସେମାନଙ୍କୁ କୌଣସି ପ୍ରକାର କମ୍ୟୁନିକେସନ୍ ବା ଫୋନ୍ କଣ୍ଟାକ୍ଟ କରିବାକୁ ଦେଲେନି। ତ ମୁଁ ସାଙ୍ଗେ ଯେତେବେଳେ ମୁଁ ଖବର ପାଇଲି ସାଙ୍ଗେ ସାଙ୍ଗେ ପୋଲିସକୁ ଯୋଗାଯୋଗ କରି ସେ ସ୍ପଟରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ନିଜ ଜୀବନ ବଞ୍ଚେଇ ସେଠି ଆସିକି ବଡ଼ କଷ୍ଟରେ ସେଇଠି ଆସିକି ବୋକାଖାଇ ନିକଟ ସ୍କୁଲରେ ଲୁଚିକି ରହିଥିଲେ। ସେମାନଙ୍କୁ ଆମେ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରାଇଲୁ। ଟ୍ରିଟମେଣ୍ଟ କରାଇଲା ପରେ ତାଙ୍କର ଯାହା ଫାଇଣ୍ଡିଂସ ହିସାବରେ ଆମେ ପୋଲିସ ଷ୍ଟେସନରେ ଏଫ୍ଆଇଆର୍ ଦେଇଛୁ। ତ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କ ନାଁ କନଫର୍ମ ହେଲା ପରେ ସେହି ହିସାବରେ ଚାନ୍ଦପୁର ପୋଲିସ ଷ୍ଟେସନରେ କେସ୍ ତାଙ୍କ ଏଗେନଷ୍ଟରେ କରାଯିବ ଏବଂ ଯାହା ଆଇନ ଅନୁସାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଡ଼ି ଆଇରନ୍ ରଡ୍ ଧରିଥିଲେ ଆଉ ପଥର ଆଉ ଅନ୍ୟ କିଛି ସେମାନେ ରେଜିଷ୍ଟର କରୁଛନ୍ତି। ବର୍ତ୍ତମାନ ଆମେ ସକାଳେ ଆଉ କିଛି ଇନଫର୍ମେସନ୍ ଦେବା ବାକି ଥିଲା, ଆମେ ଏବେ ଯାଉଛୁ ସେଠି।